ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତନ୍ତ୍ର ମନ୍ତ୍ର ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ବନ୍ଧୁଗଣ, ଆଜି ମୁଁ ଏମିତି ଗୋଟିଏ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି ଯେ ଆପଣମାନେ ସରଳ ଓ ସୁନ୍ଦର ଭାବରେ ଏହି ପ୍ରୟୋଗଟା କରିପାରିବେ। ତ ବନ୍ଧୁଗଣ, ଆଜିର ଟପିକ୍ ହେଉଛି ସ୍ୱାମୀ ବଶୀକରଣ କିମ୍ବା ମୋହିନୀ ବିଦ୍ୟା। ତ ବନ୍ଧୁଗଣ, ଆଜିର ଏହି ଟପିକ୍ ଶୁଣିବା ଆଗରୁ ଗୋଟିଏ ବିଶେଷ ସୂଚନା। ଯେଉଁମାନେ ଆମ ଭିଡ଼ିଓ ଗୁଡ଼ାକ ଦେଖୁଛନ୍ତି, ହେଲେ ଏହି କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ପାଇଁ ବିଶେଷ ସୂଚନା। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସମ୍ଭୋଗ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତପ୍ରେତ ସମସ୍ୟା, ଧନବୃଦ୍ଧି ଏବଂ ନବଗ୍ରହ ପାଇଁ ଆମ ସ୍କ୍ରିନରେ ଶୋ ହେଉଥିବା ନମ୍ବରକୁ କଲ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଡେରି ନକରି ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏହି ପ୍ରୟୋଗ କରିବା ପାଇଁ ଆପଣମାନଙ୍କୁ ଦରକାର ପଡ଼ିବ ହନୁମାନ ସିନ୍ଦୁର ଏବଂ ଗୋଟିଏ ଦୀପ। ଏହି ବିଦ୍ୟାଟା କେବଳ ଯେକୌଣସି ପୂର୍ଣ୍ଣିମାରେ କରିବାକୁ ପଡ଼ିବ। ତ ବନ୍ଧୁଗଣ, ସର୍ବପ୍ରଥମେ ଆପଣ ଗୋଟିଏ କୋଠରୀକୁ ଯିବେ ଏବଂ ସେଇ କୋଠରୀକୁ ଗଲା ମାତ୍ରେ ସେଥିରେ ଦୀପ ଗୋଟିଏ ଜାଳିବାକୁ ପଡ଼ିବ। ସେଇ ଦୀପ ଜାଳି ସାରିଲା ପରେ ଆପଣ ଯାହା ଆସନରେ ବସିବା ପାଇଁ ନେଇଥିବେ, ସେଇ ଆସନରେ ବସି ପଡ଼ିବେ। ସେଇ ଆସନରେ ବସି ସାରିଲା ପରେ ଆପଣ ପାଖରେ ଯେଉଁ ହନୁମାନ ସିନ୍ଦୁର ଥିବ, ସେ ସିନ୍ଦୁରକୁ ସେଇ ଦୀପ ସାମ୍ନାରେ ରଖିବାକୁ ପଡ଼ିବ। ରଖି ସାରିଲା ପରେ ଆମ ସ୍କ୍ରିନରେ ଶୋ ହେଉଥିବା ମନ୍ତ୍ରକୁ 108 ଥର ଜପ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଗୋଟିଏ କଥା ମନେ ରଖନ୍ତୁ, ଗୋଟିଏ ମନ ଏବଂ ଗୋଟିଏ ଧ୍ୟାନ ଦେଇକି ସେଇ କାର୍ଯ୍ୟଟା କରିବାକୁ ପଡ଼ିବ, ନହେଲେ ଓଲଟା ଅସର ହେବାରେ ଲାଗିବ। ତ ବନ୍ଧୁଗଣ, ଆପଣ ଏହି ଜପ କରିସାରିଲା ପରେ ଆପଣଙ୍କର ତିଆରି ହୋଇଯିବ ମୋହିନୀ ସିନ୍ଦୁର। ଏହି ସିନ୍ଦୁରକୁ ଆପଣଙ୍କର ସ୍ୱାମୀଙ୍କ ମଥାରେ ପକାଇବାକୁ ପଡ଼ିବ। ହେଲେ ଗୋଟିଏ କଥା ମନେ ରଖନ୍ତୁ, ଏହି କାର୍ଯ୍ୟ କଲା ଦିନ ଆପଣଙ୍କର ସ୍ୱାମୀ କିମ୍ବା ଆପଣ 2 ଜଣ ଖାଇବାକୁ ପଡ଼ିବ ନାହିଁ ଆମିଷ। ଆମିଷ ଖାଇକି କଲେ ଏହି କାର୍ଯ୍ୟଟା କାମ କରିବ ନାହିଁ। ତ ବନ୍ଧୁଗଣ, ଆମ ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ ଏବଂ କମେଣ୍ଟ କରନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଟପିକ୍ ଉପରେ। ତ ରହିଲି, ଜୟ ଜଗନ୍ନାଥ।